ଆମ ଗାଁରେ କେମିତି ଚୁଲି ବିଛା ହୁଏ ମୁଁ ତୁମକୁ ଆଜି ଦେଖେଇବି। ଆଉ ଆମର ତ ଆପଣମାନଙ୍କର ବି ବିଛା ହେଉଥିବ। ମୁଁ କହୁନି ଯେ ଆମ ଗାଁରେ ବିଛା ହୁଏ ଆଉ କେଉଁଠି ବିଛା ହୁଏନି ବୋଲି। ଆଉ ସେଇଠୁ ମୁଁ ଉଠା ଚୁଲିରେ ରୋଷେଇ କରୁଥିଲି। ଆଉ ମୋତେ ସବୁବେଳେ ଉଠା ଚୁଲିରେ ରାନ୍ଧି ରାନ୍ଧି ବିରକ୍ତ ଲାଗିଲାଣି। ଆଉ ବାଡ଼ିରେ ବି ଆମର ବହୁତ ଗଛ ଅଛି, ପତ୍ର ଫତ୍ର ପଡ଼ୁଛି। ଆଉ ମୁଁ କହିଲି ପତ୍ର ଫତ୍ର ଗୁରା ନଷ୍ଟ ହେବ ନା, ଚୁଲିରେ ଭଲ ଜାଳିବାକୁ ସୁବିଧା ହେବ, ଉଠା ଚୁଲିରେ ସୁବିଧା ହେଉନି। ଆଉ ସେଇଠୁ ମୁଁ ଆଜି କ'ଣ କଲି ନା, ମୁଁ କହିଲି ଆମ ସେ ଚାଳିରେ ଆମର ଯେଉଁଠି ରୋଷେଇ ହୁଏ ସେଇଠି ବର୍ଷା ଦିନେ ବର୍ଷା ହେଇଯାଏ, ଆଉ ସେଠି ରାନ୍ଧେନି। ପଳେଇ ଆସେ, ଆସିକି ଉଠା ଚୁଲିରେ ଗ୍ୟାସ୍ରେ ରୋଷେଇ କରେ। ମୋତେ ଗ୍ୟାସ୍ରେ ସାଙ୍ଗମାନେ ରୋଷେଇ କରିବାକୁ ବିଲକୁଲ ଭଲ ଲାଗେନି। ଖାଲି ବାଧ୍ୟତା, ଆଉ କ'ଣ କରିବା, ରାନ୍ଧିବାକୁ ପଡ଼େ। ଆଉ ସେଇଠୁ କ'ଣ କଲି ନା, ଗୋଟେ ଛିଲୁଆ ଭଙ୍ଗା ଛିଲୁଆ ଥିଲା, ତାକୁ ମୁହଁ ଭାଙ୍ଗିଲି। ମୁହଁ ବି ନଥିଲା, ତାଙ୍କୁ କହିଥିଲି, ବାବୁଙ୍କୁ କହିଥିଲି ବଜାରରୁ ଆଣିବେ ବୋଲି, ସେ ବି ଆଣିନାହାନ୍ତି। ସେଇଠୁ ସେ ଛିଲୁଆକୁ ତାକୁ ଭାଙ୍ଗିକି ତାକୁ ସାଇଜ୍ କରିକି ରଖିଲି। ମାଟି ଗୁରା ବତୁରେଇ ଥିଲି, ତାକୁ ସବୁ ଚକଟିଲି। ଚକଟିକି ଝିଙ୍କା ଫିଙ୍କା ଦେଇକି ତାକୁ ସବୁ ସାଇଜ୍ କରିକି ପାରିଲି। ଆମ ଗାଁରେ ତ ଏମିତି ଚୁଲି ପରାଯାଏ। ଆପଣ ସେଠି କେମିତି କ'ଣ କରନ୍ତି ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚୁଲିଟାକୁ ଦେଖିବେ କେମିତି ଲାଗିଲା, ଭଲ ପାରିଛି ଖରାପ ପାରିଛି ନିଶ୍ଚିନ୍ତ କହିବେ, ଆଉ ନିଜ ନିଜର ବୋଲି ଭାବିକି। ଆଉ ଏମିତି ସବୁ ପରାପରି ସଇଲା। ପାରି ଦେଇକି ସେଇଠୁ ମୁଁ ପଳେଇଲି ଗାଧେଇ। ଗାଧେଇକି ଆସିକି ଠାକୁର ପୂଜା କରିକି ଚୁଲି ପୂଜା କଲି। ଚୁଲି ପୂଜା ସାରିକି ସେଇଠୁ ନମସ୍କାର ହେଇକି ଆଇଲି। ସେଇଠୁ ଦୁଇଟା ନିଆଁ ଆଣିକି ଚୁଲିରେ ପକାଇଦେଲି। ମୁଁ କହିଲି ଶୁଖିଯିବ ଶୀଘ୍ର। ତା ଦେହରେ ଦୁଇଟା କୁଟା ଆଣି ପକାଇ ଜାଳିଦେଲି। ମୋ ବୋଉ କୁହେ, ଚୁଲି ପାରି ସାରିକି ପୂଜା କରିବ, ପୂଜା ସାରିକି ସାଙ୍ଗେ ସାଙ୍ଗେ ଦୁଇଟା କ'ଣ ଟିକେ ଜାଳିଦେବ, ନ ଜାଳିଲେ ଚୁଲି ଅଗ୍ନି ଦେବତା ଅଭିଶାପ ଦିଅନ୍ତି। ମୁଁ କହିଲି, ସେଇଠୁ ମୁଁ କ'ଣ କଲି ନା, ସେଇଠୁ ଦୁଇଟା କୁଟା ଆଣିକି ଜାଳିଦେଲି। ଆଉ ତାଙ୍କୁ କ'ଣ କହନ୍ତି, ଉପାସ ପକାନ୍ତିନି, ଆଉ ଭଲ ନୁହେଁ। ସେଇଠୁ ମୁଁ ଜାଳି ଜୁଳା ଦେଇକି ସେଇଠୁ ପଳେଇଲି ଆମ ଗେଲି କତିକି, ମାନେ ଆମ ଗାଈ କତିକି। ଆମ ଗାଈ ସେଇ କଣା ବାଟେ ଗୋଟେ ବାଟ ଅଛି, ଆଉ ସେ ବାଟ ବାଟେ ମୋତେ ଅନେଇଥିଲା। ମୁଁ ସେଇଠି ଚୁଲି ପାରୁଥିଲି। ସେଇଠୁ ଯାଇକି ତାକୁ ଟିକେ ଗେଲା କରିଦେଲି, ଆଉ ସିଏ ମୋତେ ଦେଖିକି ମୋ ଉପରେ ନଦି ହେଲା। ଆଉ ଦେଖନ୍ତୁ ତ ସାଙ୍ଗମାନେ, ଚୁଲିଟା କେତେ ସୁନ୍ଦର ଦେଖାଗଲା। ଆଉ ପୁରା ସାଇଜ୍ କରିକି ପାରିଦେଲି। ଆଉ ମୋତେ ଅଧଘଣ୍ଟାରୁ ଅଧିକା ଲାଗିଲା। ଆଉ ମୋ ଚୁଲିଟା ଯଦି ଭଲ ସୁନ୍ଦର ଲାଗୁଥିବ, ନିଶ୍ଚିନ୍ତ ଗୋଟେ ସୁନ୍ଦର କମେଣ୍ଟଟେ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।